ଦିନେ ଜଣେ ପ୍ରଭୁଙ୍କର ପରମ ମିତ୍ର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ତୁମର ହାତ ଅଛି, ହେଲେ ପାପୁଲି କୁଆଡ଼େ ଗଲା? ପ୍ରଭୁ, ହାତରେ ପାପୁଲି ନାହିଁ, କେମିତି ଖାଉଛ, କେମିତି ପିଉଛ, କେମିତି ନଉଚ, କେମିତି ଦଉଚ, ମୋତେ ଦୟାକରି ଆଜି କୁହନ୍ତୁ। ପ୍ରଭୁ ଏକଥା ଶୁଣି କହିଲେ, ଆରେ ମୋର ପ୍ରିୟ ଭକ୍ତ, ଶୁଣିବାକୁ ଚାହୁଁଛ? ମୋର ହାତ ଅଛି, ହେଲେ କାହିଁକି ପାପୁଲି ନାହିଁ? ତାହେଲେ ଶୁଣ। ଆରେ ସେତେବେଳେ ଯେଉଁ ତ୍ରେତୟା ଯୁଗରେ ମୁଁ ଯାଇ ପହଞ୍ଚିଲି କିସ୍କିନ୍ଦା ରାଜ୍ୟରେ ସୁଗ୍ରୀବଙ୍କ ସାଙ୍ଗରେ ମିତ ବସିବା ପାଇଁ, ସେଦିନ ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସୁଗ୍ରୀବ ତ ମୋର ପ୍ରିୟ ଭକ୍ତ ଥିଲେ। ଭକ୍ତର କଷ୍ଟ ନ ଦେଖିପାରି ଲୁଚି ଲୁଚି ଯାଇ ବାଳିକୁ ତୀରଟିଏ ମାରିଦେଲି। ବାଳି ମରିବା ପାଇଁ ଛଟପଟ ହେଉଛି, ମୁଁ ସହି ନ ପାରି ବାଳିକୁ କୋଳକୁ ଶୁଆଇ ପଚାରିଲି, ବାଳି ତୋର ଶେଷ ଇଚ୍ଛାଟି କ'ଣ କହ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ବାଳି ଉତ୍ତର ଦେଇ କହିଥିଲେ, ଠାକୁରେ, ଆପଣଙ୍କ କୋଳରେ ମରିବାକୁ ସୁଯୋଗ ପାଇଛି, ତାଠାରୁ ବଳି ବଡ଼ କଥା କ'ଣ ଅଛି ଠାକୁରେ? ପ୍ରଭୁ କହିଲେ, ନାଇଁ ରେ ନାଇଁ ବାଳି, ମୁଁ କାହାର ଧାରୁଆ ହୋଇନି, ତୁ ଆଜି କ'ଣ ମାଗୁଛୁ ମାଗ, ମୁଁ ଆଜି ସବୁ ତୋତେ ଦେବି। ସେଇଠୁ ବାଳି ଭଗବାନଙ୍କୁ କହିଲେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ମୁଁ ଆଉ ସୁଗ୍ରୀବ ଯୁଦ୍ଧ କରୁଥିଲୁ, ଆପଣ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାର୍ଥରେ ମୋତେ ମାରିଛନ୍ତି। ପ୍ରଭୁ, ମୁଁ ତ କିଛି ଦୋଷ କରିନଥିଲି ଆପଣଙ୍କର, କାହିଁକି ମୋତେ ବିନା ଦୋଷରେ ଦଣ୍ଡ ଦେଲେ, କୁହନ୍ତୁ ପ୍ରଭୁ, କୁହନ୍ତୁ। ସେଇଠୁ ପ୍ରଭୁ କହିଲେ, ଆରେ ନାଇଁ ରେ, ମୁଁ ବିନା ଦୋଷରେ ତୋତେ ହତ୍ୟା କରିଛି, ତୁ ଆଜି କ'ଣ ମାଗୁଛୁ ମାଗ, ମୁଁ ତୋତେ ଆଜି ସବୁ ଦେବି। ବାଳି ସେଇଠୁ ଉତ୍ତର ଦେଇ କହିଲେ, ପ୍ରଭୁ, ମୁଁ ଆଜି ମରିବା ପୂର୍ବରୁ ଆପଣଙ୍କୁ ଦୁଇଟି ଜିନିଷ ମାଗିବି। ପ୍ରଭୁ କହିଲେ, ଆରେ କହରେ ବାଳି କହ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ରଭୁ, ଆପଣ ଯେଉଁ ହାତରେ ମୋତେ ଧନୁତିର ଭିଡ଼ି ମାରିଛନ୍ତି, ସେ ହାତ ଥିବ ଆଉ ପାପୁଲି ନଥିବ। ପ୍ରଭୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ବାଳି, ତୁ ମୋତେ ସଙ୍କଟରେ ପକାଇଦେଲୁ ରେ, ବାଳି, ତୁ ମୋତେ ସଙ୍କଟରେ ପକାଇଦେଲୁ, ମୁଁ ତ ଆଉ ଏ ଜନ୍ମରେ ତୋ କଥା ରଖିପାରିବିନି, ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଅବତାର ନେବି, ସେତେବେଳେ ମୋର ହାତ ଥିବ, ହେଲେ ପାପୁଲି ନଥିବ। ଆଉ ଶୁଣ, ସମୟ ଗଡ଼ି ଚାଲିଛି, ତୋର ଦ୍ୱିତୀୟ ବରଟି କ'ଣ, ଜଲ୍ଦି ମାଗିବୁ ମାଗ। ବାଳି କହିଲେ, କହୁଛି ପ୍ରଭୁ, କହୁଛି, ମୁଁ ହେଉଛି କିସ୍କିନ୍ଦା ରାଜ୍ୟର ରାଜା, ମୋର ପାଣି ପବନରେ ସବୁ ଗଛଲତା ବଡ଼ ହୋଇଛନ୍ତି, ଆପଣ ମୋତେ ଧନୁତୀର ମାରିଲେ ମୋର ମନ ଦୁଃଖ ନାହିଁ, ଆପଣ ଯେଉଁ ବୃକ୍ଷ ପଛପଟେ ଲୁଚି ଲୁଚି ଧନୁତୀରଟିଏ ମାରିଦେଲେ, ସେହି ବୃକ୍ଷଟି କେଡ଼େ ବେଇମାନ, ସେ ତାର ରାଜାକୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା। ପ୍ରଭୁ, ମୁଁ ଆଜି ମଲାବେଳେ ଅଭିଶାପ ଦେଉଛି, ସେ ବୃକ୍ଷଟି ହେଉଛି ଭାରି ମିଠା, ଭାରି ଫୁଲେଇ, ମୁଁ ଚାହୁଁଛି ସେହି ବୃକ୍ଷର ଶରୀରଟି ଆଜିଠାରୁ ସମ୍ପୂର୍ଣ୍ଣ ପିତା ହୋଇଯାଉ, ଯେକୌଣସି ମନୁଷ୍ୟ ସେ ବୃକ୍ଷର କୌଣସି ଅଙ୍ଗକୁ ପାଟିରେ ପୁରାନ୍ତି, ତାଙ୍କୁ ସମସ୍ତେ ଥୁ ଥୁ କରି ପାଟିରୁ କାଢ଼ି ପକାନ୍ତୁ। ପ୍ରଭୁ ବାଳିଙ୍କ କଥାରେ ତଥାସ୍ତୁ କରି ଯିବା ସମୟରେ ସେ ବୃକ୍ଷଟି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ପଚାରିଲା, ପ୍ରଭୁ, ଆପଣ ଯିବେ, ସୀତାମାତାଙ୍କୁ ଆଣିମେ, ମୋତେ ବାଳି ଅଭିଶାପ ଦେଲେ, ଆଉ ମୋ ଶରୀରଟି ସମ୍ପୂର୍ଣ୍ଣ ପିତା ହୋଇଗଲା, ଏବେ ମୋର କଥା ବୁଝିକି ଯାଆନ୍ତୁ, ମୋର ତ କିଛି ଦୋଷ ନଥିଲା, ବିନା ଦୋଷରେ ବାଳି ମୋତେ ଅଭିଶାପ ଦେଇଛନ୍ତି, ଆପଣ ମୋ କଥା ବୁଝିକି ଯାଆନ୍ତୁ ପ୍ରଭୁ। ରାମଚନ୍ଦ୍ର ସେ ଗଛକୁ କୁଣ୍ଢାଇ କହିଲେ, ମନ ଦୁଃଖ କରନେ ରେ ବୃକ୍ଷ, ମନ ଦୁଃଖ କରନା, ତୋତେ ଯେମିତି ବିନା ଦୋଷରେ ବାଳି ଅଭିଶାପ ଦେଇଛି, ଯେପରି ତୋର ସମଗ୍ର ଶରୀର ପିତା ହୋଇଯାଇଛି, ତୋ ଅଭିଶାପର ଭାର ମୁଁ ନେବି ରେ, ମୁଁ ନେବି, କାଲି ଯେତେବେଳେ କଳିଯୁଗରେ ଅବତାର ନେବି, ସାରା ଜଗତ ତୋତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋରି ଶରୀର ହେବ, ତୋତେ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କର ଏହି ଅବିସ୍ମରଣୀୟ କଥାଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ବନ୍ଧୁମାନେ, ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।